ଜାଣି ଜାଣି ଆମର ବ୍ୟବସାୟୀମାନଙ୍କୁ ଅସମ୍ମାନ କରୁଛନ୍ତି, ହଇରାଣ କରୁଛନ୍ତି। ଏଇ କଥା ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଜଣା ଅଛି ନା ନାହିଁ, ମୁଁ ଜାଣିନି। ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ। ଆଳୁ ବିଷୟ ନେଇକରି ବିଧାନସଭାରେ ବହୁତ ହୁଲସ୍ତୁଲ ହେଲା ଆଉ ମୁଁ ସେଠି କହିଥିଲି ଯେ ଆବଶ୍ୟକ ପଡ଼ିବ ଯଦି ଆମେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆଣିବୁ। ସେଥିପାଇଁ ଆମେ ମାନେ କିଛି ଆଳୁ ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି, ସେଟା ଦେଖିବାକୁ ଆପଣ ଚାହୁଁଥିଲି ଆପଣଙ୍କୁ। ଏପଟ ଆଳୁ ସବୁ ଉତ୍ତରପ୍ରଦେଶରୁ ହିଁ ଆସିଛି। ହଁ, ଏସବୁ ଆଳୁ ଉତ୍ତରପ୍ରଦେଶରୁ ଆସିଛି ଏବଂ ୟାକୁ ନେଇ ଆଜି ବ୍ୟବସାୟୀ ମହାସଂଘ, ବଣିକ ସଂଘ, ବ୍ୟବସାୟୀ ବଣିକ ମହାସଂଘ ସହିତ ଆମର ଗୋଟେ ଇଏ ସେକ୍ରେଟେରିଏଟ୍ରେ ମିଟିଂ ହେଇଥିଲା। ଆମ ପଦାଧିକାରୀ ଉପସ୍ଥିତ ଥିଲେ ସେଇଠି। ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ିଲା ଯେ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିର ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ, କେବଳ ଟ୍ରାନ୍ସପୋର୍ଟେସନ୍ ଯାହା ଟିକେ ଅଧିକା ପଡ଼ିବ। ତେଣୁ ଆମେ ଡିସିସନ୍ ନେଲୁ ଯେ ଆସନ୍ତାକାଲି 10ରୁ 20 ଟ୍ରକ୍ ସେମାନେ ଅର୍ଡ଼ର ଦେବେ। ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ। ଏଇ କଥା କାହିଁ କରୁଛୁ? ପ୍ରଶାସନ, ପୋଲିସ, ସେ ଗୁଣ୍ଡା ଲୋକ ମିଶିକିରି ସେମାନେ ଗାଡ଼ିଟାକୁ ବର୍ଡ଼ର ପୂର୍ବରୁ ସେମାନେ ଅଟକେଇ ଦେଉଛନ୍ତି ଆଉ ଅଟକେଇକିରି ପ୍ରତ୍ୟେକ ଗାଡ଼ିରୁ 30,000, 40,000, 50,000 ଏ ଟାଇପ୍ର କଲେକ୍ସନ୍ କରୁଛନ୍ତି ଏବଂ ଯିଏ ଟିକେ ଯୁକ୍ତିତର୍କ କରୁଛି, ସେ ବ୍ୟବସାୟୀକି ବାଡ଼ଉଛନ୍ତି ମଧ୍ୟ। ଏଇ କଥା ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଜଣା ଅଛି ନା ନାହିଁ, ମୁଁ ଜାଣିନାହିଁ। କିନ୍ତୁ ଆମର ପଦାଧିକାରୀମାନେ, ଆମର ସେକ୍ରେଟାରୀ ବାରମ୍ବାର ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ବାରମ୍ବାର ଏଇ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କହିଛନ୍ତି। ସେ କହିଛନ୍ତି ଯେ ନାଇଁ, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତେଣୁ ଆଜି ସେଇ ହିସାବରେ ଆମେ ଅନୁମତି ତାଙ୍କୁ ଦେଇଦେଲୁ। ଉତ୍ତରପ୍ରଦେଶରୁ ଏବେ ଭଲ ଆଣିବା, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଳୁର କ୍ୱାଲିଟି ଆସିବ ଏବଂ ଆଳୁର କିଛି ଅସୁବିଧା ହେବ ନାହିଁ।